ବିଜେଡି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ତା ଜନ୍ମଦିନ ପାଳନ କରି ସେ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଜେପି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ କାର୍ଯ୍ୟକ୍ରମ ନେଇଛି। ଏ ଦୁଇ ଦଳ ଭିତରେ ବୁଝାମଣା, ତାଙ୍କର ଘନିଷ୍ଠତା ପୂର୍ବ ଏଇ ଯୋଉ ଲୋକସଭା ଗଲା, ସାତଟା ବିଲ୍ ସମର୍ଥନ କରିଛି ବିଜେଡି ନରେନ୍ଦ୍ର ମୋଦି କି ଏଇ ଯୋଉ କାଲି ସରିଲା ଲୋକସଭା ରାଜ୍ୟସଭା। ଭାଇ ଭାଇ ଏଗୁଡ଼ା ଅଭିନୟ, କିନ୍ତୁ କଂଗ୍ରେସ ପଛାଇନି। ଭାରତ ଜୋର, ହାତକୁ ହାତ ଜୋର, ସରତ ପଟ୍ଟନାୟକ ନିର୍ଦ୍ଦେଶରେ, ଚେଲା କୁମାରଙ୍କ ନିର୍ଦ୍ଦେଶରେ ଆମେ ଆରମ୍ଭ କରିଦେଇଛୁ କାଲିଠୁ। ଆମେ ଏଇନା ଯାଉଛୁ ବରୁଣେଇ ତଳ ତରାବେଇ ଗାଁକୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ହାତକୁ ହାତ ଜୋର କାର୍ଯ୍ୟକ୍ରମକୁ ଆଗେଇବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ। ଏବଂ କଂଗ୍ରେସ 28 ତାରିଖ ଦିନ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରୁଛି, ସକାଳୁ ରାତି ପର୍ଯ୍ୟନ୍ତ, ବସ୍ତିଠୁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଏବଂ 28 ତାରିଖ ରାତିରେ ଆପଣମାନେ ଆସିବେ କଂଗ୍ରେସ ଭବନ, ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ ଗୀତ ସଙ୍ଗୀତ ଉପଭୋଗ କରିବେ। ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ କେବେ ପଛାଇନି, ପଛାଇବାର ପ୍ରଶ୍ନ ନାହିଁ। ବିଜେଡି ବିଜେପି ଭାଇ ଭାଇ, ତାଙ୍କର ଅଭିନୟ ଆମର ପ୍ରାକ୍ଟିକାଲ, ଲୋକଙ୍କ ସେବା। ନାଇଁ ମୁଁ ଦେଇନି, ଆଜି ଦେଇଦେବି, ଆଜି କାହିଁ ମୁଁ କାହିଁ ମିଳୁନି, କଣ ଅଛି କିଛି ନାହିଁ, ମୁଁ ଦେଇଦେବି। କଂଗ୍ରେସର ଜଣେ ଲୟାଲ ୱାର୍କର ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ମୁଁ ଲୟାଲ ହୋଇକି କାମ କରିଆସିଛି, ଭୁବନେଶ୍ୱର ଛାତି ଉପରେ ରହିଛି, ରହିବି। କଂଗ୍ରେସରେ ଯଦି ବାହାର କରିଦିଆଯାଏ ରହିବି, କଂଗ୍ରେସ ଭବନ ଯିବିନି, କିନ୍ତୁ କଂଗ୍ରେସ କାମ ଗାଁ ଗହଳିଠୁ ସହରଠୁ ଭୁବନେଶ୍ୱରଠୁ ଯୋଉଠି ପାଇବି କଂଗ୍ରେସ ଲୋକଙ୍କୁ ସାହାଯ୍ୟ କରିବି, କଂଗ୍ରେସ କାମ କରିବି। କେଜାଣି ଦାଦା, କିଛି ଲୋକ ନାହାନ୍ତି ଚକ୍ରାନ୍ତ ଲୋକ, ସେମାନେ ସମ୍ଭାଳି ପାରୁନାହାନ୍ତି। ସେ କ'ଣ ହେଇଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ, ବୁଦ୍ଧଙ୍କ ଆଶୀର୍ବାଦରୁ, ତମମାନଙ୍କ ଆଶୀର୍ବାଦରୁ ଯୁଆଡ଼େ ଗଲେ ଲୋକ ଘେରି ଯାଉଛନ୍ତି। ମୁଁ କ'ଣ କରିବି, ମୁଁ ମନା କରିବି ଆସନି, ଫଟୋ ଖାଲି ନେଉଛନ୍ତି, ବିରକ୍ତ କରିକି ନେଉଛନ୍ତି। ମୁଁ ବିରକ୍ତ ବି ହେବୁନି, କାରଣ ଲୋକ ଗୋଟେ ନେଉଛନ୍ତି, ମୁଁ ଗୋଟେ କାହିଁ ବିରକ୍ତ ହେବି। ଶ୍ରଦ୍ଧାରେ ଗୋଟେ ଆସି ଝିଅମାନେ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଆଦିବାସୀ ଆସୁଛନ୍ତି, ହରିଜନ ଆସୁଛନ୍ତି, ଛାତ୍ର ଯୁବକ ଯୁଆଡ଼େ ଗଲେ। ଏଇନା ଗୋଟେ ଯାଇଥିଲି ଫୁଟବଲ ମ୍ୟାଚ୍ କରିବା ପାଇଁ, ମୁସଲମାନ ଝିଅଠୁ ଆରମ୍ଭ କରି ମୁସଲମାନ ପୁଅଠୁ ଆରମ୍ଭ, ସେ ମୁସଲମାନ ଗାଁ କୋଉ ଗାଁ ଫତେଘଡ଼ ଯାଇଥିଲେ, ଏଇନା ସାରିକି ଆଉଛି, ଏଠୁ ଯିବେ ଏଇନା ତରା ଭାଇ, ସେଠି ମୁସଲମାନ ଭରା। ତେଣୁ ଲୋକ ଚାହୁଁଛନ୍ତି, ମୁଁ କାହିଁ ଲୋକଙ୍କୁ ଘୃଣା କରିବି, ଲୋକଙ୍କୁ ଦୂରେଇବି, ସେ ସହି ପାରୁନାହାନ୍ତି। ସେମିତି କିଛି ଗୁରୁତର ପାପ କରିନି, କଂଗ୍ରେସକୁ କୋଉଠି ବିକ୍ରି କରି ପଇସା କମେଇନି, କଂଗ୍ରେସ ସମ୍ମାନକୁ କୋଉଠି ହାନି କରିନି। କଂଗ୍ରେସ ପାଇଁ ଯେଉଁ ଜାଗାରେ ମାଡ଼ ଖାଇଛି, ମାଡ଼ ଦେଇଛି, ଏବଂ ମଲା ପର୍ଯ୍ୟନ୍ତ ମାଡ଼ ଅନ୍ୟାୟରେ ଯଦି କିଛି ହେବ, ମାଡ଼ ଦେବା ପାଇଁ ପ୍ରସ୍ତୁତ ଅଛୁ, ଖାଇବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି କଂଗ୍ରେସ ପାଇଁ।